ମୁଁ କହେ ମୁଁ ହେଉଛି ବାହାର ପକ୍ଷୀ। ଦିନ ଥିଲା ଉଡ଼ି ବୁଡ଼ୁଥିଲି ମୁକ୍ତ ଆକାଶରେ, ଆଉ ଖୋଜୁଥିଲି ସାଥୀଟିଏ। ଖୋଜୁ ଖୋଜୁ ଘଞ୍ଚ ଜଙ୍ଗଲ ମଧ୍ୟରେ ପାଇଗଲି ସାଥୀଟିଏ, ଆଉ ବସା ବାନ୍ଧିନେଲି ଗୋଟିଏ ସୁନ୍ଦର ଡାଳରେ। ଖାତିର ନଥିଲା ବର୍ଷା ଖରା ଆଉ କେବଳ ଏତିକି ଇଚ୍ଛା ଥିଲା ବୁଲି ବୁଲିବୁ ମୁକ୍ତ ଆକାଶରେ ମୁକ୍ତ ବିହଙ୍ଗଟେ ପରି। ହଠାତ୍ ଦେଖୁଥିବା ସ୍ୱପ୍ନଟି ଭାଙ୍ଗିଗଲା। କେହି ଜଣେ ଆସି ବନ୍ଦୀ କରିନେଲା ମୋ ସାରି। ପୁଣି ଥରେ ହେଇଗଲି ମୁଁ ଏକା। ଗୋଡ଼େଇ ଗଲି ଅନେକ ବାଟ ତା ପଛରେ କହିଲି ଆରେ ନେ ନା ରେ, ସେ ପରା ମୋର ମନର ମିତ। ଆରେ ମୋ ସାରିକୁ ତୁ ନେ ନା। ଅନେକ ନେହୁରା ହେଲି ତାକୁ, ହେଲେ ମୋ ଚେଷ୍ଟା ଥିଲା ନିଷ୍ଫଳ। ଆଉ ପାଇପାରିଲି ନାହିଁ ସାରିକୁ। ମୋର ସ୍ୱପ୍ନରେ ହିଁ ରହିଗଲା। ତାକୁ ମୋର କହିବାର ଥିଲା ମନର କଥା। ତାକୁ କେତେ ଭଲ ମୁଁ ପାଏ, ତାକୁ କେତେ